जगतानन्दकन्दायो प्रणतारतिहराय च नीलाचलनिवासाय जगन्नाथाय ते नमो। जय जगन्नाथ। दर्शक बंधु, मु सूर्य नारायण पंडा आपण मानको स्वागत करूची आस्ट्रोशेप परिवार को। जो मित्र माने निजर भूत भविष्य वर्तमान जानिबा चाहूचंती से माने आस्ट्रोशेप वार्ता आप डाउनलोड करी निजर भविष्य विज्ञ ज्योतिष मान सहित परामर्श करी निश्चित भाव जानिपारे। तबे दर्शक बंधु आसतु आम आलोचना करवा 2021 मसीहा किपरि रहिबो वृष राशि और वृष लग्न जात व्यक्ति विशेष मान। तबे दर्शक बंधु वृष राशि रोहिणी कृतिका और मृगशिला, कृतिका रोहिणी मृगशिला तीनोटी नक्षत्र को नहीं गति करुच्ची वृष राशि। तबे तीनी गोटी नक्षत्र राशि और लग्न को नहीं किपरि रहिबो वृष राशि 2021 मसीहार संपूर्ण राशिफल से विषय ए आलोचना। प्रथम जाणी रखिबा कौन रही ए वर्षर नववर्ष आरंभ समय पंचांग। तेबे मेष राशि रे मंगल, वृष राशि रे राहु, कर्कट राशि रे चंद्रमा, बिछा राशि रे शुक्र केतु, धनु राशि रे रवि बुध, मकर राशि रे बृहस्पति और शनि। एही ग्रह अवस्थान को लेकर आरंभ हो 2021 मसीहा नववर्ष। तेबे वृष राशि और वृष लग्न जात व्यक्ति विशेष मान 2021 मसीहा संपूर्ण भाव रे शुभकारक फल प्रदान करिबो। वृष राशि व्यक्ति विशेष मानकर शारीरिक असुस्थता भोग होबार जोग रहुची। थंडा जनित, गंठी जनित एवं पेट जनित व्याधि से माने शिकार हो पारती। कौन सी प्रकार आकस्मिक दुर्घटना छोट दुर्घटना रे शिकार मध्य आपण हो पारती, सेति प्रति सावधान रहिबे। वृष राशि और वृष लग्न जात व्यक्ति विशेष माने जो माने व्यवसाय क्षेत्र रे अछंती ସେମାନେ ନିଶ୍ଚିତ ଭାବରେ ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ଲାଭ କମେଇବେ ଏବଂ ନୂତନ ବ୍ୟବସାୟ ଆରମ୍ଭ କରିବେ। ବ୍ୟବସାୟ ଆପଣଙ୍କର ଉଚ୍ଚ ସ୍ତରକୁ ଗମନ କରିବ। ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଯଦି ନୂତନ ବ୍ୟବସାୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ତାହେଲେ 2021 ମସିହାରେ ଆପଣ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ବ୍ୟବସାୟ ପାଇଁ ଆପଣଙ୍କୁ ଯାତ୍ରାର ଯୋଗ ପ୍ରାପ୍ତ ହେଉଛି। ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରି ନିଜର ବ୍ୟବସାୟକୁ ଆଗକୁ ନେଇପାରନ୍ତି। ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ 2021 ମସିହାରେ ବିଭିନ୍ନ ପ୍ରକାରର ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବେ। ଯଦି ଆପଣ ଏଜୁକେସନ୍ ଲାଇନ୍ରେ ଅଛନ୍ତି, ବାଳକ ବାଳିକା ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ନୂତନ ଶିକ୍ଷା ଗ୍ରହଣ କରିବା ପାଇଁ ସମୟ ଆପଣଙ୍କୁ ସହଯୋଗ କରିବ। ଶିକ୍ଷା ଗ୍ରହଣ ନିମନ୍ତେ ଛାତ୍ରଛାତ୍ରୀ ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି, ତେଣୁ ଶିକ୍ଷା ନିମନ୍ତେ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ବୃଷ ରାଶି ଓ ବୃଷ ଲଗ୍ନଜାତ ଛାତ୍ରଛାତ୍ରୀଙ୍କୁ ଆବଶ୍ୟକ ନାହିଁ। ଯଦି କୌଣସି ବୃଷ ଲଗ୍ନ ଓ ବୃଷ ରାଶି ବ୍ୟକ୍ତିବିଶେଷମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ କାର୍ଯ୍ୟରତ ଅଛନ୍ତି, ତେବେ ସେମାନେ ଏ ବର୍ଷ 2021 ମସିହାରେ ପଦପଦବୀର ପରିବର୍ତ୍ତନର ଯୋଗ ରହୁଛି। ଆପଣ ନିଶ୍ଚିତ ପ୍ରମୋସନ୍ ହୋଇପାରନ୍ତି ବା ଆପଣଙ୍କର ପଦବୀ ପରିବର୍ତ୍ତନ ହୋଇପାରେ ବା ପୋଜିସନ୍ ଚେଞ୍ଜିଂ ହୋଇପାରେ, ଆପଣଙ୍କର ଟ୍ରାନ୍ସଫର୍ ହୋଇପାରେ ବା କୌଣସି ପ୍ରକାରର ନୂତନ ପଦପଦବୀ ଆପଣ ପ୍ରାପ୍ତ କରିପାରନ୍ତି। ଯେଉଁମାନେ କୃଷି କ୍ଷେତ୍ର ରିଲେଟେଡ୍ ମଧ୍ୟରେ ଜବ୍ ଭିତରେ ଅଛନ୍ତି, କୃଷିକୁ ନେଇ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଚିନ୍ତିତ ଅଛନ୍ତି, ସେମାନେ କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଯେଉଁମାନେ ସେୟାର ମାର୍କେଟ, ଟ୍ରେଡିଂ, ଏକ୍ସପୋର୍ଟ ଇମ୍ପୋର୍ଟ, ରିଅଲ ଇଷ୍ଟେଟ, ଷ୍ଟକ୍ ମାର୍କେଟ, ଅନଲାଇନ୍ ଓ ଅଫ୍ଲାଇନ୍ ବିଜନେସ୍ ଭିତରେ ସୀମିତ ଅଛନ୍ତି, ସେମାନେ ମଧ୍ୟ ଏ 2021 ମସିହାରେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଯଦି ବିବାହ ବୟସରେ ଉପନୀତ, ସେମାନେ ଉପଯୁକ୍ତ ପାତ୍ରପାତ୍ରୀ ପ୍ରାପ୍ତ କରିବେ। ଯେଉଁମାନେ ପ୍ରେମ ସମ୍ବନ୍ଧୀୟ ବେପାର ମଧ୍ୟରେ ଅଛନ୍ତି ବା ପ୍ରେମ ସମ୍ପର୍କରେ ଜଡ଼ିତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ନିଜର ଜୀବନସାଥୀ ସହିତ ସୁଖଦପୂର୍ଣ୍ଣ ଏବଂ ଶୁଭ ସମୟ ଅତିବାହିତ କରିବେ। ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ବିଦେଶରେ ରହିଛନ୍ତି, ସେମାନେ ଯଦି କୌଣସି ନୂତନ କର୍ମ କରିବା ପାଇଁ ପ୍ରୟାସ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ କରିପାରିବେ ଏବଂ ସେଥିରେ ଆପଣ ଶୁଭଫଳ ପ୍ରାପ୍ତ କରିବେ।
ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଯଦି କୌଣସି ପ୍ରକାରର ମାଲିମକଦ୍ଦମାର ବା କୌଣସି କୋର୍ଟ କଚେରୀର ସମ୍ମୁଖୀନ ଭିତରେ ଆପଣଙ୍କର ଜୀବନ ବର୍ତ୍ତମାନ ରହିଛି, କୌଣସି ପ୍ରକାର କୋର୍ଟ କଚେରୀ ମାଲିମକଦ୍ଦମାରେ ଆପଣ ଫସିଛନ୍ତି, ତାହେଲେ 2021 ମସିହାରେ ସେସବୁର ସମାଧାନ ଘଟିବ। ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ 2021 ମସିହାରେ ବିଭିନ୍ନ ପ୍ରକାରର ସୁଖଦପୂର୍ଣ୍ଣ ସୁଭଦପୂର୍ଣ୍ଣ ସମୟ ପ୍ରାପ୍ତ କରିବା ସହିତ ଗୋ ଭୂମି ବାହନ ପ୍ରାପ୍ତିର ଯୋଗ ରହୁଛି। ଗୃହ ଉପକରଣ ଧାତୁଦ୍ରବ୍ୟ କ୍ରୟ କରିବାର ଯୋଗ ରହୁଛି। କୌଣସି ମିତ୍ରମାନଙ୍କ ସହିତ ମିଶି କୌଣସି ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିବାର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, 2021 ମସିହା ବୃଷ ରାଶି ଜାତ ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ପ୍ରକାରର ସୁଖ ଶାନ୍ତି ଆନନ୍ଦ ପ୍ରଦାନ କରିବ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। एस्ट्रोसेज वार्ता astrosage.com के प्रमाणित और प्रीमियम एस्ट्रोलॉजर से करें कभी भी सीधे फोन पर बात। प्यार पैसा परिवार या कुछ और, हर सवाल का सीधा और सटीक जवाब एस्ट्रोसेज वार्ता के जरिए ज्योतिषियों को फोन लगाएं और किस्मत का साथ पाएं।